ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ଯେଉଁ ଅଛି ଏବଂ ପ୍ଲସ୍ ଟୁ କଲେଜ ଯେଉଁ ଅଛି କେଶେ ବାହାଲର ମେରି ମିଟି ମେରା ଦେଶରେ ତାଙ୍କର ଯେଉଁ ପ୍ରକାର ଆଗ୍ରହ ଆଜି ସେମାନେ ମାଟି ଟିକେ ଯିବ ଦିଲ୍ଲୀକୁ ଏ ପ୍ରକାର ଯେଉଁ ମାନସିକତା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ସେ ଆହ୍ୱାନକୁ ସଠିକ୍ ଭାବରେ ସେମାନେ ମୂଲ୍ୟାଙ୍କନ କରୁଛନ୍ତି। ପ୍ରଥମ କରି ସେମାନେ ଚିତ୍ରଣ ଥିବା ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଆଜି ସେମାନେ ଗୋଟେ ଆୱାରନେସ୍ କାମ କରିବା ସହିତ ଯେଉଁ ମେରି ମିଟି ମେରା ଦେଶର ଯେଉଁ କଳସ ଆସିଛି ସେ କଳସରେ ସେମାନେ ମାଟି ସଂଗ୍ରହ କରୁଛନ୍ତି। ସେମାନଙ୍କ ଯେଉଁ ରାଷ୍ଟ୍ରଭକ୍ତି ଅଛି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏବଂ ଯେଉଁମାନେ ଶହୀଦ ହେଉଛନ୍ତି ଦେଶ ସୁରକ୍ଷା ପାଇଁ ସେମାନଙ୍କ ପାଇଁ ଏ ଆଗାମୀ ପିଢ଼ିର ଏ ଆଗାମୀ ନାଗ ଭବିଷ୍ୟତମାନଙ୍କର ଯେଉଁ ଆଗ୍ରହ ଏବଂ କଲେଜର ଯେଉଁ ଆଗ୍ରହ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଆଜି ଆମର ମହାବିଦ୍ୟାଳୟରେ ମେରା ମିଟି ମେରା ଦେଶ ପାଳନ କରାଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ରବିନାରାୟଣ ନାୟକ ପୂର୍ବତନ ବିଧାୟକ ଏବଂ ଆମର ପ୍ରତିଷ୍ଠାତା ଅଧ୍ୟକ୍ଷ ଘାତିରାମ ସାହୁ ଏବଂ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସ ଏବଂ ସଭାକୁ ଆମର ପରିଚାଳନା କରିଥିଲେ ଶ୍ରୀଯୁକ୍ତ ହରେଶ କୁମାର ସାହୁ ଯିଏକି ୱାର୍ସି କୋଡ଼ିନେଟର। ଯେ ଏହି ପ୍ରୋଗ୍ରାମରେ ବା ଏହି ଯୋଜନାରେ ଆଜି ପ୍ରାୟ ଛାତ୍ରଛାତ୍ରୀମାନଙ୍କୁ ଆମେ ଦେଶର ଭବିଷ୍ୟତ ପାଇଁ ଉତ୍ସାହିତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ସେମାନେ ଭବିଷ୍ୟତରେ ଆମର ଜାତୀୟତା ମନୋଭାବ ସୃଷ୍ଟି କରିବା ପାଇଁ ଆମେମାନେ ମୁଖ୍ୟତଃ ସେମାନଙ୍କୁ ପରାମର୍ଶ ଦେଇଥିଲୁ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଯେଉଁ ପ୍ରତ୍ୟେକ ଗାଁରୁ ଯେଉଁ ପବିତ୍ର ମାଟି ଯେଉଁ ଅମୃତ ମାଟି ସଂଗ୍ରହ କରି ଯେଉଁମାନେ ଆମ ପାଇଁ ଏ ସ୍ୱାଧୀନତା ଆଣିଦେଇଛନ୍ତି ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ବୀର ସୈନିକ ସୀମାନ୍ତରେ ଦିନ ରାତି 24 ଘଣ୍ଟା ଆମର ସୁରକ୍ଷା ପାଇଁ ସଜାଗ ପ୍ରହରୀ ସାଜିଛନ୍ତି ସେହିମାନଙ୍କର ପାଇଁ ଆଜି ଏ ଅମୃତ ମାଟି ସଂଗୃହୀତ ହେଉଛି ଏବଂ ଏ ଆଗାମୀ ପିଢ଼ି ପାଇଁ ମଧ୍ୟ ଗୋଟିଏ ସନ୍ଦେଶ ଏ ଦେଶ ଏ ରାଷ୍ଟ୍ରର ଏକତା ଅଖଣ୍ଡତା ଏବଂ ସଂହତିକୁ ସର୍ବାଗ୍ରେ ରଖି ଏହାର ସୁରକ୍ଷା ପାଇଁ ଆମର ପୂର୍ବସୂରୀମାନଙ୍କ ପରି ଆମ ମଧ୍ୟ ଆବଶ୍ୟକ ପଡ଼ିଲେ ତ୍ୟାଗ ଏବଂ ସମର୍ପଣ କରିବା ଜୀବନକୁ ମଧ୍ୟ ବାଜି ଲଗାଇବା ଏ ପ୍ରକାର ସନ୍ଦେଶ ବର୍ତ୍ତମାନ ସମାଜକୁ ପ୍ରେରଣ କରାଯାଉଛି। ତେଣୁ ଏକ ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଅଟେ।